ଛୋଟ ଏକ ଗ୍ରାମରେ ରଘୁ ନାମକ ଏକ କ୍ଷୀର ବ୍ୟବସାୟୀ ରହୁଥିଲା। ପ୍ରତ୍ୟେକ ଦିନ ସକାଳୁ ରଘୁ ସାଇକେଲରେ କ୍ଷୀର ଧରି ସହରକୁ ବ୍ୟବସାୟ କରିବା ପାଇଁ ଯାଉଥିଲା। ରଘୁ କ୍ଷୀରରେ ଅଧିକ ଶୁଦ୍ଧତା ଥିବାରୁ ଗ୍ରାହକମାନଙ୍କର ଧାଡ଼ି ଲମ୍ବୁଥିଲା। ରଘୁକୁ ଖୁସିରେ ସମସ୍ତେ ରଘୁଆ ଭାଇ ବୋଲି ଡାକୁଥିଲେ। ସବୁଦିନ କ୍ଷୀର ବିକ୍ରି କରିସାରି ରଘୁଆ ବେଶ୍ ଆନନ୍ଦରେ ଘରକୁ ଫେରୁଥିଲା। ଫେରିବା ବାଟରେ ପ୍ରତ୍ୟେକ ଦିନ ଗୌରା ଚା ଦୋକାନରେ ଗରମା ଗରମ ଚା କପେ ପିଇସାରି ନିଜ ପୁଅ ପାଇଁ ଦୁଇଟି ବିସ୍କୁଟ ପ୍ୟାକେଟ ନେଇ ଆସୁଥିଲା। ଏମିତି ସୁଖ ଶାନ୍ତିରେ ରଘୁଆର ପରିବାରଟି ଚଳୁଥିଲା। ହଠାତ୍ ଦିନେ ରଘୁଆ ପୁଅର ଦେହ ଅସୁସ୍ଥ ହୋଇପଡ଼ିଲା। ରଘୁଆ ବ୍ୟସ୍ତରେ କ୍ଷୀର ଧରି ଯାଉ ଯାଉ ରାସ୍ତାରେ ପଡ଼ିଗଲା ଏବଂ କ୍ଷୀର କେନ୍ଟି ମଧ୍ୟ ପଡ଼ିଗଲା। ରଘୁଆ ଉଠିପଡ଼ି ଦେଖିଲା, କେନ୍ରୁ ଅଧା କ୍ଷୀର ତଳେ ପଡ଼ିଯାଇଛି। ରଘୁଆ ଚିନ୍ତାରେ ପଡ଼ିଗଲା। ଘରେ ଅସୁସ୍ଥ ପୁଅ ପାଇଁ ଔଷଧ ନ ନେଲେ ଆଉ କିଛି ଉପାୟ ନାହିଁ। ବଳକା କ୍ଷୀର ନେଇ ସହରକୁ ଯିବା ବାଟରେ ରଘୁଆ ଏକ ନଳକୂପ ଦେଖି ଅଟକି ଗଲା। ସେ ଚିନ୍ତା କଲା ଯେ ପାଖରେ ପଇସା ନାହିଁ, ଔଷଧ କିଣିବି କେମିତି? ତେଣୁକରି ନଳକୂପରୁ କିଛି ପାଣି ଆଣି କ୍ଷୀରରେ ମିଶାଇ ଦେଲା। ସବୁଦିନ ପରି କ୍ଷୀର ବିକ୍ରି କରିସାରି ନିଜ ପୁଅ ପାଇଁ ଔଷଧ କିଣି ଘରକୁ ଫେରିଲା। ସବୁଦିନ ପରି ତା ପରଦିନ ମଧ୍ୟ କ୍ଷୀର ବ୍ୟବସାୟ କରିବା ପାଇଁ ସହରକୁ ବାହାରି ପଡ଼ିଲା। କିନ୍ତୁ ତାର କ୍ଷୀର ଆଗ ପରି ବିକ୍ରି ହେଲା ନାହିଁ। ଏହିପରି ଭାବରେ ରଘୁଆ ଦୁଇ ତିନି ଦିନ ଧରି ମନ ଦୁଃଖରେ ଘରକୁ ଫେରିଲା। କିନ୍ତୁ ଗୋଟିଏ ଗ୍ରାହକ ତାଠାରୁ ପ୍ରତ୍ୟେକ ଦିନ କ୍ଷୀର ନେଉଥିଲା। ଲୋକମାନେ ତାକୁ କହୁଥିଲେ, ରଘୁଆ କ୍ଷୀରରେ ପାଣି ମିଶାଉଛି। ସେ ଗ୍ରାହକ ଜଣକ କହିଲା, ବାସ୍, ଗୋଟିଏ ଦିନ ତା କ୍ଷୀରରେ ପାଣି ମିଶିଥିଲା, ସେ କଥା ମୁଁ ବି ବେଶ୍ ଭଲ ଭାବରେ ଜାଣିଛି। କିନ୍ତୁ ତା ପରଦିନ ଠାରୁ ଯେଉଁ କ୍ଷୀର କିଣିଥିଲି, ତାର ମାନ ପୂର୍ବ ପରି ରହିଥିଲା ଏବଂ ଏବେ ମଧ୍ୟ ରହିଅଛି। ହୁଏତ ସେଦିନ ରଘୁଆ କିଛି ପରିସ୍ଥିତିରେ ପଡ଼ି କ୍ଷୀରରେ ପାଣି ମିଶାଇଥିଲା ଏବଂ ସେହିଦିନ ଠାରୁ ପୁଣି ଥରେ ରଘୁଆର କ୍ଷୀର ବ୍ୟବସାୟ ପୂର୍ବ ପରି ବେଶ୍ ଭଲ ଭାବରେ ଚାଲିଲା। ଏଇ କାହାଣୀ ମାଧ୍ୟମରୁ ଆପଣମାନେ କ'ଣ ଶିଖିବା ପାଇଁ ପାଇଲେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନଙ୍କର କମେଣ୍ଟ ଆମମାନଙ୍କୁ ଭଲ ଲାଗିବ, ସେମାନଙ୍କୁ ନେଇକି ଆମେ ଲଟେରୀ ସିଷ୍ଟମ୍ କରିବୁ ଏବଂ ବିଜେତା ଘୋଷଣା କରିବୁ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।